ବାଲେଶ୍ୱର ରୋଟାରି କ୍ଲବ ଶାଶ୍ୱତ ପକ୍ଷରୁ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ କ୍ଲବ ପକ୍ଷରୁ ବୃନ୍ଦାବନପୁର ଶାସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଡେସ୍କ ଏବଂ ବେଞ୍ଚ ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରି ଜିଲ୍ଲା ଗଭର୍ଣ୍ଣର ପ୍ରଫେସର ଶାନ୍ତନୁ କୁମାର ପାଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆନ୍ତର୍ଜାତିକ ରୋଟାରି ସଂସ୍ଥାର କାର୍ଯ୍ୟଶୈଳୀ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତେ ଅଳ୍ପ ବହୁତ ଜାଣିଥିବେ ଯେ ରୋଟରି ଇଣ୍ଟରନ୍ୟାସନାଲ ବର୍ତ୍ତମାନ ଆମେ ସ୍ୱଚ୍ଛ ଭାରତ ସାଙ୍ଗରେ କାମ କରୁଛୁ, ପ୍ଲସ୍ ଆମେ ବର୍ତ୍ତମାନ ରୋଟରି ଇଣ୍ଡିଆ ଲିଟରେସି ମିଶନ ମାଧ୍ୟମରେ ଆମେ 70% ବର୍ତ୍ତମାନ ସାରା ଭାରତବର୍ଷକୁ ସ୍ୱାକ୍ଷର କରିବାକୁ ଯାଉଛୁ। ତା ଭିତରେ ଗୋଟେ ଟିଚ୍ ପ୍ରୋଗ୍ରାମ୍ ହେଇଛି। ଟିଚ୍ ପ୍ରୋଗ୍ରାମ୍ରେ ଆମେ କ'ଣ କରୁଛୁ ଯେ ଯେଉଁ ସ୍କୁଲ ଗୁଡ଼ାକରେ ଯେଉଁଗୁଡ଼ାକି ପିଲାମାନେ କାହିଁକି ପ୍ରାଇଭେଟ୍ ସ୍କୁଲକୁ ଆଟ୍ରାକ୍ଟ ହେଇକି ଯାଉଛନ୍ତି, କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁନାହାନ୍ତି, କାରଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫିସ୍ ଦେବାକୁ ପଡ଼େନି, ତା ସତ୍ତ୍ୱେ କାହିଁକି ପିଲା ପଢ଼ୁନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତାର କାରଣ ବହୁତ କିଛି ଅଛି। ସେଟାକୁ ଆମେ ଏତେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା କଥା ନୁହଁ, କିନ୍ତୁ ଯେଉଁ ଯେଉଁ ସ୍କୁଲରେ ଯେତିକି ଆମେ ପାରୁଛୁ ରୋଟରି ମାଧ୍ୟମରେ କିମ୍ବା ଅନ୍ୟାନ୍ୟ NGO କିମ୍ବା ସଂଗଠନ ମାଧ୍ୟମରେ ଆମେ କରିବାକୁ ଚେଷ୍ଟା କରୁଛୁ ଯେ କମ୍ ସେ କମ୍ ସ୍ୱଚ୍ଛ ପାନୀୟ ଜଳ, ଯେଉଁଟାକି ପିଲା ଯଦି ସ୍ୱଚ୍ଛ ପାନୀୟ ଜଳ ନ ପିଉଛି ତାହେଲେ ସିଏ ତା'ର ଡିଫରେଣ୍ଟ ରୋଗ ସବୁ ହେଉଛି, ସିଏ ସ୍କୁଲରେ ଆବସେଣ୍ଟ ହେଉଛି, ଯାହାଫଳରେ ତା'ର ପାଠରେ ବାଧା ଆସୁଛି। ତେଣୁ ସ୍ୱଚ୍ଛ ପାନୀୟ ଜଳ ପୁଅ ପିଲାଙ୍କ ପାଇଁ ପାଇଖାନା, ଝିଅ ପିଲାଙ୍କ ପାଇଁ ପାଇଖାନା, ପିଲାମାନେ ତଳେ ଯେଉଁ ବସୁଛନ୍ତି ତଳେ ବସିବା ଦ୍ୱାରା ସେମାନଙ୍କର ମାନସିକ ସ୍ତରରେ ସେମାନେ ଖୁସି ରହୁନାହାନ୍ତି, ପାଠ ପଢ଼ିବା ପାଇଁ ତାଙ୍କୁ ଗୋଟେ ମାନେ କମ୍ଫର୍ଟ ଲାଗୁନି। ତେଣୁ ଆମେ ଡେସ୍କ ବେଞ୍ଚ ସବୁ ସ୍କୁଲରେ ଦେବାକୁ ପ୍ରୟାସ କରୁଛୁ। ଭଲ ପାଠ ପଢ଼ିପାରିବେ, ତାଙ୍କ ହ୍ୟାଣ୍ଡରାଇଟିଂ ଠିକ୍ ରହିବ, ପ୍ଲସ୍ ସେମାନେ ଛୋଟ ଛୋଟ ଜନ୍ଦା ପିମ୍ପୁଡ଼ି ଯେଉଁ କୀଟାଣୁ ଯେଉଁ ଜୀବାଣୁ ସେଥିରୁ ସେମାନେ ବଞ୍ଚିତ ହୋଇପାରିବେ, ପ୍ଲସ୍ ତାଙ୍କର ନିଜ ସ୍ୱାଭିମାନ, ଆଉ ସେମାନେ ଯେଉଁ ଆଗକୁ ବଢ଼ିବେ ପଢ଼ିବେ ସେତେବେଳେ ସ୍କୁଲ କଲେଜରେ ତାଙ୍କୁ ଡେସ୍କ ବେଞ୍ଚ ମିଳିବ, ତେଣୁ ତାଙ୍କର ଗୋଟେ ପ୍ରାକ୍ଟିସ୍ ସେବେଳେ ଭଲ ରହିବ। ଆଉ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ବି ପଢ଼ିବାକୁ ଆଖି ଯେଉଁ ଆଇ କଣ୍ଟ୍ରାକ୍ଟଟା ଡାଇରେକ୍ଟ ତଳକୁ ନ କରିକି ସିଧା ଆଇ କଣ୍ଟ୍ରାକ୍ଟଟା ରହିବ, ସେଠା ବି ସେମାନଙ୍କୁ ସୁବିଧା ହେବ। ସେଥିପାଇଁ ରୋଟରି ମାଧ୍ୟମରେ ବିଭିନ୍ନ NGO ମାଧ୍ୟମରେ ଆମେ ସବୁ ସ୍କୁଲ କଲେଜକୁ ଡେସ୍କ ବେଞ୍ଚ ପ୍ଲସ୍ ଆରୋ ୱାଟର। ରୋଟାରୀ କ୍ଲବ ଶାଶ୍ୱତର ସଭାପତି ଇଞ୍ଜିନିୟର ସୁଗତ ବୋଷ, ସମ୍ପାଦକ ଇଞ୍ଜିନିୟର ସଞ୍ଜୟ କୁମାର ମହାନ୍ତି, କ୍ଲବର ପୂର୍ବତନ ସଭାପତି ଇଞ୍ଜିନିୟର ହୃଷିକେଶ ସାହୁ, ପୂର୍ବତନ ସମ୍ପାଦକ ଇଞ୍ଜିନିୟର ଶଶାଙ୍କ ଶେଖର ଦେ, ସଦସ୍ୟ ଡାକ୍ତର କୁମାର ଗୋପାଳ, ଦେବାଶିଷ ଚକ୍ରବର୍ତ୍ତୀ, ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ସଭାପତି ସତ୍ୟଭାମା ମୁଦୁଲି, ଇଞ୍ଜିନିୟର୍ସ ଫୋରମର ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବୃନ୍ଦାବନପୁର ଶାସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା ସମିତିର କର୍ମକର୍ତ୍ତାମାନେ ରୋଟାରୀ କ୍ଲବ ଶାଶ୍ୱତର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସଭାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ସମ୍ପାଦିକା ଗୀତାଞ୍ଜଳି ପାଣିଗ୍ରାହୀ ନିଜସ୍ୱ ବ୍ୟକ୍ତିଗତ ଉଦ୍ୟମରୁ ରେଲୱେ କଲୋନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଏକ୍ୱାଗାର୍ଡ ୱାଟର ଫିଲ୍ଟର ପ୍ରଦାନ କରିଥିଲେ। ଏନେଇ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ପ୍ରଫେସର ପାଣିଙ୍କ ସମେତ ରୋଟାରୀ କ୍ଲବ ଶାଶ୍ୱତର କର୍ମକର୍ତ୍ତାମାନେ ଯୋଗ ଦେଇ ଶ୍ରୀମତୀ ପାଣିଗ୍ରାହୀଙ୍କ ବଦାନ୍ୟତାକୁ ପ୍ରଶଂସା କରିଥିଲେ। ଶ୍ରୀମତୀ ପାଣିଗ୍ରାହୀ ସ୍ୱୟଂ ରେଲୱେ କଲୋନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ହୋଇଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ପାଇଁ ଛାତ୍ରଛାତ୍ରୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ଏହି ୱାଟର ଫିଲ୍ଟର ପ୍ରଦାନର ନିଷ୍ପତ୍ତି ନେଇଥିବା କହିଥିଲେ। ନା, ମୁଁ ଦେଖିଲି ଯେ ଆପଣଙ୍କର ଏଠି ପିଲାମାନେ ଲାଇନ୍ ପାଣି ପିଉଥିଲେ, ଆମର ଫିଲ୍ଟର ବି ଥିଲା, ତ ମୁଁ ଭାବିଲି ଯେ ଫିଲ୍ଟରରେ ଯେତିକି ପାଣି ହେଉଛି ଫିଲ୍ଟରେସନ୍ ହେଇକି ପିଲାଙ୍କୁ ସେତିକି ସଫିସିଏଣ୍ଟ ହେଉନାହିଁ, ତ ଗରମ ଦିନରେ ଆଉ ଟିକେ ବେଶୀ ପାଣି ଦରକାର ପଡ଼ୁଛି, ତ ମୁଁ ଭାବିଲି ଯେ ନିଜେ ପିଲାଙ୍କ ପାଇଁ ଟିକେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା, ସେଥିପାଇଁ ଗୋଟେ ଲଗା ହେଲା, ଏକ୍ୱାଗାର୍ଡ଼ଟେ ଲଗା ହେଲା। ଇଣ୍ଟରନ୍ୟାସନାଲ ରୋଟାରୀ ଡେ ଅଛି, ତ ତା ପୂର୍ବରୁ ଆଜି ଆମର ସାର୍ ଆସିଛନ୍ତି, ଶାନ୍ତନୁ ସାର୍ ଆସିଛନ୍ତି, ତ ତାଙ୍କ ହାତରେ ଆମେ ଇନାଗୁରେସନ୍ ଏଇ କାର୍ଯ୍ୟକ୍ରମଟି ହେଲା, ଖୁସି ଲାଗୁଛି। ତ ଆମେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଯୋଜନା ରଖିଛୁ ଯେ ଆମ ଦ୍ୱାରା ଯଦି ସମାଜରେ କିଛି ଛୋଟ ଛୋଟ କାମ ହେଇପାରୁଛି, କାହା ମନରେ ଟିକେ ହସ ଫୁଟିପାରୁଛି, କେଉଁ କେଉଁ କାହାରି ସାହାଯ୍ୟରେ ଆମେ ଟିକେ ଯଦି ଲାଗିପାରୁଛୁ, ତ ଭାବୁଛି ଜୀବନଟା ସାର୍ଥକ ହେବ ବୋଲି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିବାଳା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ଅନ୍ୟ ଏକ କାର୍ଯ୍ୟକ୍ରମରେ ସହର ଉପକଣ୍ଠ ନୁଣିଆଯୋଡ଼ି ସ୍ଥିତ ମୁକ୍ତିଦ୍ୱାର ଶ୍ମଶାନରେ ରୋଟାରୀ କ୍ଲବ ଶାଶ୍ୱତ ସହଯୋଗରେ ଇଞ୍ଜିନିୟର୍ସ ଫୋରମ ପକ୍ଷରୁ ଶୌଚାଳୟ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ଏଥିରେ ପୁରୁଷ ଏବଂ ମହିଳାଙ୍କ ପାଇଁ ପୃଥକ୍ ଗାଧୁଆଘର ସହିତ ଶୌଚାଳୟ ବ୍ୟବସ୍ଥା ରହିବ ବୋଲି କ୍ଲବର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଏହି ପ୍ରକଳ୍ପ ପାଇଁ ଆବଶ୍ୟକ 2.5 ଲକ୍ଷ ଟଙ୍କା ଇଞ୍ଜିନିୟର୍ସ ଫୋରମ୍ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ସେମାନେ ସୂଚନା ଦେଇଛନ୍ତି। ବାଲେଶ୍ୱର ରୋଟାରୀ କ୍ଲବ ଶାସକ ତରଫରୁ ଆଜି ପ୍ରଥମେ ବୃନ୍ଦାବନ ଶାସନ ଯେଉଁ ୟୁପି ସ୍କୁଲ ଅଛି ସେଠାରେ ପିଲାମାନଙ୍କର ବସିବା ପାଇଁ ସୁବିଧା ନଥିଲା, ତାଙ୍କୁ ଆମେ 7 ଯୋଡ଼ା ବେଞ୍ଚ ଆଉ ଡେସ୍କ ପ୍ରଦାନ କରିଛୁ ରୋଟାରୀ କ୍ଲବ ଶାସକ ଆନୁକୂଲ୍ୟରେ, ଏବଂ ତାହାକୁ ଆଜି ସମର୍ପିତ କରାହେଲା ପିଲାମାନଙ୍କ ଉଦ୍ଦେଶ୍ୟରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ରେଲୱେ କଲୋନୀ ନୋଡାଲ ୟୁପି ସ୍କୁଲରେ ହେଡ଼ୱେ କଲୋନୀର ଜଣେ ଶିକ୍ଷୟିତ୍ରୀ, ସେହି କଲୋନୀର ଜଣେ ଶିକ୍ଷୟିତ୍ରୀ ତଥା ରୋଟାରୀ କ୍ଲବ ଶାଶ୍ୱତ ଇନରହୁଇଲ୍ର ସମ୍ପାଦିକା ଶ୍ରୀମତୀ ଗୀତାଞ୍ଜଳି ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ଅନୁଦାନରେ ଗୋଟିଏ ଏକ୍ୱାଗାର୍ଡ଼, ଯେଉଁଟାକି ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ପାଇଁ କରାଗଲା। ମଶାଣି ଅଛି ନନିଆଯୋଡ଼ି ପାଖରେ, ମୁକ୍ତି ଦ୍ୱାର ମଶାଣି ଅଛି, ସେଠି ଅବ୍ୟବସ୍ଥା ଭିତରେ ଲୋକ ଝାଡ଼ା ପରିସ୍ରା ଯାଉଛନ୍ତି, ତେଣୁ ତାକୁ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଯଦିବା ଅଛି କିନ୍ତୁ ଶୌଚାଳୟ ଗୋଟେ ନାହିଁ, ତାକୁ ପରିଲକ୍ଷିତ କରି ଇଞ୍ଜିନିୟର୍ସ ଫୋରମ୍ ବାଲେଶ୍ୱର ତରଫରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚରେ ସେଠି ଏକ ଶୌଚାଳୟ ପ୍ରକଳ୍ପ ଯେଉଁଥିରେ କି ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ବାଥରୁମ୍ ପାଇଖାନା ସହିତ ୟୁରିନାଲ୍ ତିଆରି କରାଯିବ, ତାର ଆଜି ଭୂମିପୂଜା କରାଗଲା। ରୋଟାରୀ କ୍ଲବ ଶାଶ୍ୱତର ଏହିପରି ସମାଜ ଗଠନମୂଳକ କାର୍ଯ୍ୟଧାରାକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।